ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଆ ଲଭ୍ ଲଭ୍ ଟୁଜ୍କୁ ପୁଣି ଥରେ ସ୍ୱାଗତ ଫ୍ରେଣ୍ଡ। ଆଜି ଗୋଟେ ବଢ଼ିଆ ଟପିକ୍ରେ ଆମେ କଥା ହେବା। ଟପିକ୍ଟା ହେଉଛି ଚାଲାକ ସ୍ତ୍ରୀ ଲୋକ କିଛିଟା ରୋମାଣ୍ଟିକ ଇସାରା କରିଥାନ୍ତି, ସେ ଯାହାକୁ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଭାବେ ଜାଣିପାରିବ କେମିତିକା କ'ଣ କ'ଣ ଇସାରା କରିଥାନ୍ତି ଚାଲାକ ସ୍ତ୍ରୀ ଲୋକ। ତ ଫ୍ରେଣ୍ଡ, ପ୍ରଥମେ ତ ସେ ଗୋଟେ ଇସାରା କରିଥାନ୍ତି, ଯେଉଁଟା ହେଉଛି ଦେଖିବ ଫ୍ରେଣ୍ଡ, ତୁମକୁ ଯେତେବେଳେ ସେ ଦେଖୁଥିବ ତା ଚୁଟିଟା ଯେଉଁଟା ଆଗକୁ ପଡ଼ୁନଥାଏ ସେଇଟାକୁ ସେ ସାଇଡ଼୍କୁ କରିବ। ତାହେଲେ ଫ୍ରେଣ୍ଡ ତୁମେ ଜାଣିପାରିବ 100% ସେ ତୁମକୁ ଇସାରା ଦେଉଛି, ତୁମକୁ ତା'ର ଯେଉଁ ସୁନ୍ଦରତାକୁ ସେ ତୁମକୁ ଦେଖାଉଛି। ଯଦି ତୁମେ ନୋଟିସ୍ କରୁଛ ଯେତେବେଳେ କେଉଁ ସ୍ତ୍ରୀ ଲୋକ ଯଦି ତୁମକୁ ଦେଖିଲା ବେଳେ ତା ଚୁଟିଟାକୁ ତାକୁ ସାଇଜ୍ କରୁଛି, ତା ଫେସ୍ରୁ ଚୁଟିଟାକୁ ହଟାଉଛି, ଯେଉଁଟାକି ଆଗକୁ ପଡ଼ିଥାଏ ନା ଝିଅଙ୍କର, ସେଇଟା ଯଦି ସାଇଡ଼୍ କରୁଛି ତାହେଲେ ତୁମେ 100% ସିଓର ହେଇଯାଅ ସେ ତୁମକୁ ତା ସୁନ୍ଦରତା ସେ ତାକୁ ତୁମକୁ ଦେଖାଉଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟେ ପ୍ରଥମ ଇସାରା ଯେଉଁଟାକି ବହୁତ ଗୁପ୍ତ ଇସାରା, ଯେଉଁଟାକି ତୁମେ ବୁଝିବାକୁ ପଡ଼ିବ, ଏଇଟା ବହୁତ ରୋମାଣ୍ଟିକ୍ ବି ହେଇଥାଏ। ତ ଫ୍ରେଣ୍ଡ, ତୁମକୁ ନୋଟିସ୍ କରିବା ପାଇଁ ସେ କାମ କରୁଛି। ତ ଫ୍ରେଣ୍ଡ, ସେକେଣ୍ଡରେ ହେଉଛି ତୁମ ସହିତ ସବୁବେଳେ କଥା ହେବାକୁ ଚେଷ୍ଟା କରିବ, ମୁଁ କୁଆ ଖୋଜୁଥିବ କି କେମିତି ତୁମ ସହିତ ସେ କଥା ହେବ, ପ୍ଲସ୍ ରୋମାଣ୍ଟିକ୍ କଥା ବି ହେବ, ତୁମକୁ ଭଲ ଭଲ ରୋମାଣ୍ଟିକ୍ କଥା କହିବ, ତୁମକୁ ଇଣ୍ଟରେଷ୍ଟ କରେଇବ ତା ପ୍ରତି। ତ ଫ୍ରେଣ୍ଡ, ତୁମେ ଏଇଟା ନୋଟିସ୍ କରିବ କି ତୁମକୁ ସେଭଳିଆ ରୋମାଣ୍ଟିକ୍ କଥା କିଏ କରୁଛି, ସେଭଳିଆ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ସେ ଏଇ କଥା ହେବା ପାଇଁ ଚାହାନ୍ତି, ଆଉ ସେ ସବୁବେଳେ ମୁଁ କୁଆ ଖୋଜୁଥାନ୍ତି କେମିତି ଟାଇମ୍ ମିଳିଲେ ସେ ତୁମ ସହିତ କଥା ହେବେ। ତ ଫ୍ରେଣ୍ଡ, ଏଇ ଇସାରାଟାକୁ ବି ତୁମକୁ ବୁଝିବାକୁ ପଡ଼ିବ। ତାପରେ ଆଉ ଗୋଟେ ଯେଉଁଟାକି ବହୁତ ଅଧିକ ଦେଇଥାନ୍ତି ଏଇ ଇସାରାଟି, ତୁମ ସହିତ କଥା ହେଲା ବେଳେ ତୁମ ଆଖିରେ ଆଖି ସେ ମିଳେଇବ, ତାପରେ ତୁମେ ଯେମିତି ତୁମ ଆଖି ସହିତ ତା ଆଖି ମିଳିଯିବ ନା, ତାପରେ ସିଏ ହସିଦେବ। ତ ଫ୍ରେଣ୍ଡ, ଏଇ ଜିନିଷଟାକୁ ନୋଟିସ୍ କରିବ, ଯଦି ଏମିତି ହେଉଛି ତୁମେ ଯେତେବେଳେ କଥା ହେଉଛ, ତୁମେ ତା ସହିତ ବହୁତ ଟାଇମ୍ କଥା ହେଉଛ, ତ ଫ୍ରେଣ୍ଡ ତୁମେ ନୋଟିସ୍ କରିବ ଯେ ସେ ତୁମ ଆଖି ସହିତ ଆଖି ମିଳାଉଥିବ, ଆଉ ଯେତେବେଳେ ଆଖି ସହିତ ଆଖି ମିଳିସାରିଲା ପରେ ଦେଖିବ ସେ ହସିକି ଏମିତି ଲାଜେଇ ଯାଉଥିବ। ତ ଫ୍ରେଣ୍ଡ, ତୁମେ ତାହେଲେ ଜାଣିନିଅ ସେ ତୁମକୁ ଇସାରା ଦେଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସ୍ରେ ଜଣାଇବ, ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଫ୍ରେଣ୍ଡ ଭୁଲିବନି। ନେକ୍ସଟ ଟାଇମ୍ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ।